ଯିବା ବୁଲିବାକୁ ପ୍ରାଚୀ ଗାୟତ୍ରୀ ଆଉ ମାନିନି ମାନେ ମୁଁ ଚାଲନ୍ତୁ ଏବେ ବୁଲିତେ ଯିବା ଆଉ ଆପଣଙ୍କୁ ଦେଖେଇବା ଆମେ କେଠିକି ଯାଉଛେ ଚलो। ଏଇଟା ବଣିଆ ଗାଁ ପାହାଡ଼ ମାନେ ମିତ୍ରପୁର ଆଉ ସିନ୍ଦୁର ଗୌରା ଦେଇକି ଆସିଲା ବେଳେ ଏ ପାହାଡ଼ଟି ବାଟର ଗୋଟେ ସାଇଡ଼୍ର ପଡ଼େ। ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ କେତେ ସୁନ୍ଦର ଏ ପାହାଡ଼ଟି। ଥରେ ଆସନ୍ତୁ। ଏ ପାହାଡ଼ ପାଖରେ ବି କେପିଏମ୍ ଅଛି, ସେଠି ବି ବୁଲି ଯାଆନ୍ତୁ। ପାହାଡ଼ ସାଇଡ଼୍ର ବି ବହୁତ ସୁନ୍ଦର ଭିୟୁ ଆସିବ ଭିଡ଼ିଓ କରିବା ପାଇଁ। ଆଉ ଆମେ କେପିଏମ୍ ପହଞ୍ଚି ଗଲୁ। ଆମେ 3 ଜଣ କେପିଏମ୍ରୁ ବୁଲି ବୁଲା ସାରିକି ଏଇଠି ଆମେ ଶେଷ। ଆମେ ବୁଲି ବୁଲା ସାରିକି ଆମେ କଲେଜ ଏବେ ପଳେଇବା। କେତେ ସୁନ୍ଦର ତ ଏବେ ଦେଖିପାରୁଥିବେ ମୋ 2ଟା ସାଙ୍ଗ ଆସିଥିଲେ, ତାଙ୍କର ଗୋଟେ ଇଚ୍ଛା ଥିଲା ଟିକେ କେପିଏମ୍ ଆଡ଼େ ବୁଲିବା ପାଇଁ, ତ ତାଙ୍କୁ ନେଇକି ଆସିଥିଲି। ଆମର କଲେଜରେ ଏବେ କ୍ଲାସ୍ ନାହିଁ, ସେଥିପାଇଁ ଆମେ 3 ଜଣ ବାହାରିଲୁ ବୁଲିବା ପାଇଁ। ତ ବୁଲି ବୁଲା ସାରିକି ଏବେ ଆମେ ଏଇଠି ଦି ଏଣ୍ଡ କରିବୁ, ଫେରିବୁ କଲେଜକୁ, କାରଣ କ୍ଲାସ୍ ଷ୍ଟାର୍ଟ ହେଇଯିବ। କେତେ ସୁନ୍ଦର ଜାଗା ଦେଖିପାରୁଥିବେ। ଏଇଠିକି ଆସନ୍ତୁ, ଥରେ ଆସନ୍ତୁ। ଥରେ ଆସିଲେ ମନ ପ୍ରାଣ ଏଇଠି ଲାଖିଯିବ, ଆଉ ଘରକୁ ଫେରିବା ପାଇଁ ଇଚ୍ଛା ବି ହେବନି। ନଗଲେ ବୋଉ ପିଟିବ, କିଏ କହୁଛନ୍ତି ଯାଇତେ ଚାଲ। ତ ଏବେ ଆମେ ପଳେଇବୁ, ଚାଲୁ ଏଥର ପଳେଇବା ସବୁ। ମୋର ଏଇ ମିନି ବ୍ଲଗ୍ଟି ଯଦି ଭଲ ଲାଗିଥିବ ତ ଲାଇକ୍ କମେଣ୍ଟ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।